ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି କିଛି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ସକାଳୁ ପଖାଳ ଖାଇବାକୁ ଭାରି ଇଚ୍ଛା ହେଉଥିଲା। ସେଥିପାଇଁ ଫ୍ରିଜ୍ ଦେଖିଲି ବି ଭେଣ୍ଡି ଗୁଡ଼ା ବହୁତ ଦିନ ହେଲା ରହିଲାଣି। ତାକୁ ଭାବିଲି ଭାଜିଦେବି ବୋଲି ଭେଣ୍ଡି ଆଉ ଆଳୁକୁ କାଟିଦେଲି। ଗ୍ୟାସ୍ରେ କଢ଼ାଇ ବସାଇକି ସେଥିରେ ତେଲ ଟିକେ ପକାଇଲି। ତେଲ ଗରମ ହେଇସାରିଲା ପରେ ଫୁଟଣ, ଲଙ୍କା ପକାଇ ତାପରେ ଯେଉଁ ଭେଣ୍ଡି ଆଉ ଆଳୁକୁ ରଖିଥିଲି କାଟିକି, ତାକୁ ପକାଇଲି। ତାକୁ ପକାଇ ସାରିଲା ପରେ ତାପରେ ହଳଦୀ ଟିକେ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ତାପରେ ତାକୁ ଘୋଡ଼ାଇ ଦେଇ ମୋର ଯେଉଁ ବାକି କାମ ଥିଲା, ତାକୁ ସବୁ ସାରିଦେଲି। ସାରିକି ଆସିଲା ପରେ ଦେଖିଲି ମୋ ଭଜା ପାଖାପାଖି ହେଇ ଆସିଲାଣି। ସେଥିପାଇଁ ଭାତକୁ ବି ପଖାଳ ଭାତ ବାଢ଼ିଦେଲି। ତାପରେ କଞ୍ଚା ଲଙ୍କା, ପିଆଜ ଆଉ ଆମ୍ବସରା ନେଇ ଆସିଲି। ତାପରେ ପଖାଳକୁ ମନୋରଞ୍ଜନ କରି ଖାଇଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।